ଜୟ ଜଗନ୍ନାଥ। ମୁଁ ଆଜି ପୁଣି ଥରେ ପଳେଇ ଆସିଲି ଗୋଟେ ଛୋଟ ଗୋଟେ ମିନି ବ୍ଲଗ୍ରେ। ଆଇଛୁ ଆମେ ବିଲକୁ। ଆଜି ଦେଖିଲା ବେଳକୁ ଧାନ ବହୁତ ଭଲରେ ଆଜି ଇଏ ହେଇଛି, ହେଲେ ସେପଟ ପାରିକି ଆମେ ଯାଇପାରୁନୁ। କାହିଁକି ଯେ ରାସ୍ତା ଖରାପ। ରାସ୍ତା ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଖରାପ ହେଇ ରହିଛି। ଆମେ ସେପଟକୁ ଯାଇପାରୁନୁ। ଯିବାକୁ ଗଲେ ଅଣ୍ଟା ପର୍ଯ୍ୟନ୍ତ ପାଣିକୁ ଓହ୍ଲେଇକି ଯିବାକୁ ପଡ଼ୁଛି ସେ ପର୍ଯ୍ୟନ୍ତ। ସମସ୍ତେ ନା ଆସୁଛନ୍ତି ଯେ ଆମକୁ ଭୋଟ୍ ଦିଅନ୍ତୁ, ଭୋଟ୍ ଦିଅନ୍ତୁ, ହେଲେ ରାସ୍ତା ଠିକ୍ କରିଦେଇ ଯିବାକୁ ସେଇଟା କେହି କହୁନାହାନ୍ତି ଯେ ହଉ ଠିକ୍ ଅଛି, ଆମେ ରାସ୍ତା ଆମେ ତିଆରି କରିଦେବୁ। ହେଲେ ଏଇଠୁ 3, 4, 5 ବର୍ଷ ହେଇଯାଉଛି, ରାସ୍ତା କିଏ ବନାଉନାହାନ୍ତି। ଏ ଧାନ କାଟିଲା ବେଳକୁ ବହୁତ ପ୍ରୋବ୍ଲେମ୍, କାହିଁକି ରାସ୍ତା ପାରି ହେବାକୁ ବହୁତ ପ୍ରୋବ୍ଲେମ୍। ଏଇଟା କିଏ ସଲ୍ଭ କରୁନାହାନ୍ତି। ଭୋଟ୍ ନେଲା ବେଳେ ଭୋଟ୍ ନେଇ ପଳେଇ ଯାଉଛନ୍ତି, ହେଲେ ରାସ୍ତା ଠିକ୍ କଲା ବେଳକୁ କେହି ନାହାନ୍ତି। ଦେଖନ୍ତୁ, ଏପଟେ ଧାନ ରହିଛି, ସେପଟେ ରାସ୍ତା, ସେପଟେ ସେପଟେ ସବୁ ଧାନ ରହିଛି। ଆପଣ କୁହନ୍ତୁ, ଏଟାକୁ ପାରି ହେଇକି ସେପଟେ ଯିବା ବେଳକୁ ଆଉ ଗୋଟେ ଖାଲ ରହିଛି, ପାରି ହେଇ ଯିବେ କେମିତିଆ ମହିଳାମାନେ? ଏତିକି ରହୁଛି। ପୁଣି ଥରେ କାଲିକି ଆସିବି, ଆଉ ଗୋଟେ କମେଣ୍ଟ ଦେଖେଇବା, ଭିଡ଼ିଓ ବନେଇବା। ଜୟ ଜଗନ୍ନାଥ।